ତୁମେ ଯେଉଁ ପରିସ୍ଥିତିରେ ଅଛ ସେଠାରେ ଅଟକି ରୁହ ନାହିଁ। ପୁରୁଣା ଅଭ୍ୟାସକୁ ବଦଳାଅ। ନିଜର ଦୃଷ୍ଟିକୋଣକୁ ବଦଳାଅ। ଦେଖିବ ଯେଉଁଠାରେ ଅଛ ସେଠାରୁ ସହଜରେ ବାହାରି ଆସିବ। ମୋ ଉପରେ ବିଶ୍ୱାସ ରଖ। ମୁଁ କେବଳ ତୁମର କଲ୍ୟାଣ ପାଇଁ ହିଁ କହୁଛି। ପୁରୁଣା କ୍ଷତକୁ ଫେରିଯାଅ ନାହିଁ, ଯେଉଁଠାରୁ ତୁମେ ବାହାରକୁ ବାହାରି ଆସିଛ। ନିଜର ରାସ୍ତା ବଦଳାଅ। ସବୁକିଛି ନିଜକୁ ନିଜେ ଠିକ୍ ହୋଇଯିବ। ହୁଏତ କିଛି ଯନ୍ତ୍ରଣା ହୋଇପାରେ, କିନ୍ତୁ ଏକ ନୂତନ ପଥରେ ଚାଲିବା ପାଇଁ ତୁମ ଭିତରେ ସେହି ସାମର୍ଥ୍ୟ ଅଛି। ଆଗକୁ ବଢ଼। ଏକ ନୂତନ ଜୀବନ ତୁମର ଅପେକ୍ଷା କରିଛି। ଅନ୍ୟମାନେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, କାହିଁକି ତୁମ ପାଖକୁ ଆସୁନାହାନ୍ତି, ଏସବୁକୁ ଦିନସାରା ବସି ଚିନ୍ତା କର ନାହିଁ ଏବଂ ସେମାନଙ୍କ ସ୍ୱଭାବ ପାଇଁ ନିଜକୁ ଦୋଷ ଦିଅ ନାହିଁ। ତୁମେ ଯେଉଁଭଳି ସେହିପରି ଭଲ ଅଟ। ସମୟ ସହିତ ସେମାନେ ନିଜେ ହିଁ ବୁଝିଯିବେ। ତୁମେ ନିଜ ଜୀବନକୁ ଖୁସିର ସହ ହସି ହସି ବ୍ୟତୀତ କର। ମୋର ବହୁତ ଆଶୀର୍ବାଦ ତୁମ ସହିତ ଅଛି। ତୁମେ ଆଗକୁ ବଢ଼। ଡର ନାହିଁ। ମୁଁ ତୁମ ସହିତ ସର୍ବଦା ରହିଛି। ପରିସ୍ଥିତି ଯାହା ଆସୁନା କାହିଁକି, ଲୋକମାନେ ଯେତେ ଷଡ଼ଯନ୍ତ୍ର କରନ୍ତୁ ନା କାହିଁକି, ତୁମ ଭିତରେ ସେହି ବୁଦ୍ଧି ଏବଂ ଶକ୍ତି ଅଛି ଯାହା ସାହାଯ୍ୟରେ ତୁମେ ତୁମର ସମସ୍ତ କାର୍ଯ୍ୟ କରିପାରିବ। ସମସ୍ୟା ପ୍ରତି ଅଧିକ ଧ୍ୟାନ ନ ଦେଇ ତୁମେ ଖୁବ୍ ଶୀଘ୍ର କିଛି ହାସଲ କରିବ। ମୋ ଆଶୀର୍ବାଦରୁ ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।